ଆମ ଦୁନିଆର କୋଣ ଅନୁକୋଣରେ ଏମିତି ଅନେକ କାହାଣୀ ଲୁଚି ରହିଛି ଯାହା ଶୁଣିଲେ ଆଜି ବି ଲୋକଙ୍କ ଦେହ ଥରି ଉଠେ। ତେବେ ଆସନ୍ତୁ ଆଜି ସେମିତି କିଛି ଭୟଙ୍କର କିମ୍ବଦନ୍ତୀର ଗଭୀରତାକୁ ଯିବା ଯାହା ପିଢ଼ି ପରେ ପିଢ଼ି ଧରି ଲୋକଙ୍କୁ ଡରାଇ ଆସିଛି। ଭାବନ୍ତୁ ତ, ଗଭୀର ରାତି, ଚାରିଆଡ଼େ ସୁନସାନ, ଆଉ ହଠାତ୍ ନିଦଟା ଭାଙ୍ଗି ଯାଉଛି। ଲାଗୁଛେ ଯେମିତି କେହି ଜଣେ ଗଳା ଚିପି ଧରିଛି। ନିଶ୍ୱାସ ନେବା ପାଇଁ ଯେତେ ଚେଷ୍ଟା କଲେ ବି ସବୁ ବିଫଳ। ପୁରା ଶରୀରଟା ଯେମିତି ପଥର ପାଲଟି ଯାଇଛି। ହାତ ଗୋଡ଼ କିଛି ବି ହଲଚଲ କରି ହେଉନାହିଁ। ଚାରିଆଡ଼ୁ କେବଳ ଏକ ଅଜବ ଅସହାୟତା ଘେରି ରହିଛି। ଆଉ ବହୁତ ସାହସ କରି ଆଖି ଖୋଲିଲେ ଦେଖାଯାଉଛି ଛାତି ଉପରେ କେହି ଜଣେ ବସିଛି। ଜାଣନ୍ତି, ଏହି ଅନୁଭୂତି କୌଣସି ସାଧାରଣ ସ୍ୱପ୍ନ ନୁହେଁ। ଦୁନିଆର ବହୁତ ଲୋକ ଏହାକୁ ଅନୁଭବ କରିଛନ୍ତି, ଆଉ ଏହି ଭୟଙ୍କର ଅନୁଭୂତିର ଗୋଟେ ନାଁ ମଧ୍ୟ ଅଛି। ଏହାକୁ କୁହାଯାଏ ଦ ଓଲ୍ଡ ହ୍ୟାଗ୍। ଲୋକଙ୍କ କହିବା ଅନୁସାରେ ଏହା ଏକ ଲମ୍ବା ବାଳ, କୁଞ୍ଚିତ ଚର୍ମ ଥିବା ବୁଢ଼ୀ, ଯାହାର ତୀକ୍ଷ୍ଣ ନଖ ବେକକୁ ମାଡ଼ି ବସିଥାଏ। ତାର ସେହି କଙ୍କାଳସାର ଚେହେରାକୁ ଦେଖିଲେ ହିଁ ଦେହରେ ଭୟର ଏକ ଶିହରଣ ଖେଳିଯାଏ। କିନ୍ତୁ ଏହା ତ କେବଳ ଆରମ୍ଭ। ଯଦି ଏତିକିରେ ଭୟ ଲାଗୁଛି, ତେବେ ଜାଣି ରଖନ୍ତୁ, ଆମ ଦୁନିଆରେ ଏମିତି ଆହୁରି ଅନେକ କିମ୍ବଦନ୍ତୀ ଅଛି ଯାହା ଏହାଠାରୁ ବଳି ଭୟଙ୍କର। ଆମର ପ୍ରଥମ କାହାଣୀ ଆସୁଛି ସିଧା ଜାପାନରୁ, ଯେଉଁଠି ସହରର ଚାକଚକ୍ୟ ଭିତରେ ଏକ ଭୟାନକ ଅନ୍ଧକାର ଲୁଚି ରହିଛି। ଆଉ ଏହା ହେଉଛି କୁଚିସାକେ ଅନ୍ନାଙ୍କ କାହାଣୀ। କୁହାଯାଏ ଯେ କୁଚିସାକେ ଓନାଙ୍କର ଈର୍ଷାପରାୟଣ ସ୍ୱାମୀ ହିଁ ତାଙ୍କର ଏହି ଭୟଙ୍କର ରୂପ ଦେଇଥିଲେ। ତାଙ୍କ ମୁହଁକୁ ଗୋଟିଏ କାନରୁ ଅନ୍ୟ କାନ ପର୍ଯ୍ୟନ୍ତ କାଟି ଦେଇଥିଲେ। ସେହି ଦିନଠାରୁ ତାଙ୍କ ଆତ୍ମା ମୁହଁରେ ଏକ ମାସ୍କ ପିନ୍ଧି ନିଛାଟିଆ ରାସ୍ତାରେ ବୁଲେ, ପ୍ରତିଶୋଧର ନିଆଁରେ ଜଳୁଥାଏ। ସେ ବାଟରେ ଯାଉଥିବା ଲୋକଙ୍କୁ ଅଟକାଇ ଗୋଟେ ସରଳ ପ୍ରଶ୍ନ ପଚାରେ, ମୁଁ କ'ଣ ସୁନ୍ଦର? ଯଦି କେହି ନା କୁହେ, ତେବେ ସେଇଠି ହିଁ ଗୋଟେ ବଡ଼ କଇଞ୍ଚିରେ ତାକୁ ମାରିଦିଏ। କିନ୍ତୁ ଯଦି କେହି ଭୟରେ ହଁ କହିଦିଏ, ସେତେବେଳେ ସେ ନିଜ ମାସ୍କ କାଢ଼ି ତାର ସେହି ଚିରି ହୋଇଯାଇଥିବା ଭୟଙ୍କର ମୁହଁ ଦେଖାଏ। ଆଉ ପୁଣି ପଚାରେ, ଏବେ କୁହ? ଏଥର ହଁ କହିଲେ ସେ ସେହି ଲୋକର ମୁହଁକୁ ବି ନିଜ ପରି ଚିରିଦିଏ। ଆଉ ଯଦି କେହି ନା କୁହେ, ତେବେ ତା ଶରୀରକୁ ଦୁଇ ଫାଳ କରିଦିଏ। ଏମିତି ଏକ ପ୍ରଶ୍ନ ଯାହାର କୌଣସି ଉତ୍ତର ଜୀବନ ବଞ୍ଚାଇ ପାରିବ ନାହିଁ। ଏବେ ଜାପାନରୁ ଆସନ୍ତୁ ସିଧା ଆମ ଦେଶର ଦକ୍ଷିଣକୁ। ସ୍ତ୍ରୀ ଚଳଚ୍ଚିତ୍ର ତ ଅନେକେ ଦେଖିଥିବେ, କିନ୍ତୁ ତାହା ଯେଉଁ ପ୍ରକୃତ କାହାଣୀ ଉପରେ ଆଧାରିତ, ସେହି କିମ୍ବଦନ୍ତୀ ଆଜି ବି କର୍ଣ୍ଣାଟକର ଲୋକଙ୍କୁ ଭୟଭୀତ କରି ରଖିଛି। କଥାଟା 1990 ଦଶକର। କର୍ଣ୍ଣାଟକରେ ରାତି ହେଲେ ଲୋକଙ୍କ କବାଟରେ ଠକ୍ ଠକ୍ ଶବ୍ଦ ହେଉଥିଲା। ଆଉ ସବୁଠୁ ଡର କଥା ହେଲା, ଏହି ଶବ୍ଦ ସହିତ କୌଣସି ନିଜ ଲୋକର, ଏପରିକି ମାଆଙ୍କ ସ୍ୱରରେ ଡାକ ଶୁଭୁଥିଲା। ଯିଏ ବି ସେଇ ଡାକରେ ଭଳିଯାଇ କବାଟ ଖୋଲୁଥିଲା, ତାର ମୃତ୍ୟୁ ପରବର୍ତ୍ତୀ 24 ଘଣ୍ଟା ଭିତରେ ସୁନିଶ୍ଚିତ ଥିଲା। ବିଶେଷକରି ଛୋଟ ପିଲାମାନେ ହିଁ ତାର ମୁଖ୍ୟ ଶିକାର ଥିଲେ। ତେବେ ଏଥିରୁ ବଞ୍ଚିବା ପାଇଁ ସେଠାକାର ଲୋକେ ଏକ ବୁଦ୍ଧି ପାଞ୍ଚିଲେ। ସେମାନେ ନିଜ ନିଜ କବାଟରେ କନ୍ନଡ଼ରେ ନାଲେ ବା ଲେଖିବା ଆରମ୍ଭ କଲେ, ଯାହାର ଅର୍ଥ ହେଉଛି ଆସନ୍ତାକାଲି ଆସ। କୁହାଯାଏ, ଏହି ଲେଖା ପଢ଼ି ସେହି ଆତ୍ମା ଫେରିଯାଏ ଆଉ ପରଦିନେ ଆସିବାକୁ ବାଧ୍ୟ ହୁଏ, ଆଉ ଏହିପରି ଗୋଟିଏ ଚକ୍ରରେ ସବୁଦିନ ପାଇଁ ଫସି ରହିଯାଏ। ଆମର ପରବର୍ତ୍ତୀ କାହାଣୀ ଆମକୁ ନେଇଯିବ ଲାଟିନ୍ ଆମେରିକାକୁ। ମେକ୍ସିକୋ ଏବଂ ଆମେରିକାରୁ ଯଦି ଭୂତ କଥା ପଡ଼େ, ତେବେ ଲା ଜୋରନା ବା କାନ୍ଦୁଥିବା ମହିଳାଠାରୁ ବଳେ ଭୟଙ୍କର ଆଉ କିଛି ନାହିଁ। ଏହି ଦୁଃଖ ଆଉ ପ୍ରତିଶୋଧର କାହାଣୀ ଶହ ଶହ ବର୍ଷ ଧରି ଲୋକଙ୍କୁ ଡରାଇ ଆସିଛି। ତା କାନ୍ଦ ପଛରେ ଦୁଇଟି ଅଲଗା ଅଲଗା କାହାଣୀ ରହିଛି। ଗୋଟିଏ କାହାଣୀ କହେ ଯେ ସ୍ୱାମୀ ଛାଡ଼ି ଚାଲିଯିବା ପରେ ସେ ଦାରିଦ୍ର୍ୟ ଓ ଅସହାୟତାରେ ନିଜ ପିଲାଙ୍କୁ ନଦୀରେ ବୁଡ଼ାଇ ଦେଇଥିଲା। କିନ୍ତୁ ଅନ୍ୟ ଏକ କାହାଣୀ ତାର ଏକ ଭିନ୍ନ ଚିତ୍ର ଦେଖାଏ, ଯେଉଁଠି ସେ ନିଜ ସୌନ୍ଦର୍ଯ୍ୟ ପାଇଁ ପିଲାଙ୍କୁ ବୋଝ ମନେକରି ହତ୍ୟା କରିଥିଲା। କାରଣ ଯାହା ବି ହଉ, ପରିଣାମ କିନ୍ତୁ ଏକା ହିଁ ଥିଲା, ଦୁଃଖ ଓ ପ୍ରତିଶୋଧ। ତାଙ୍କୁ ସବୁବେଳେ କୌଣସି ନଦୀ କିମ୍ବା ଜଳାଶୟ ପାଖରେ ହିଁ ଦେଖାଯାଏ। କିଏ ତାଙ୍କୁ ଧଳା ପୋଷାକରେ କାନ୍ଦୁଥିବାର ଦେଖିଛି, ତ ଆଉ କାହାର ଗାଡ଼ି ସାମ୍ନାକୁ ସେ ହଠାତ୍ ଚାଲି ଆସିଛନ୍ତି। କିଛି ଲୋକଙ୍କର ତ ଏହା ବି ବିଶ୍ୱାସ ଯେ ତାଙ୍କୁ କେବଳ ଦେଖିଦେଲେ ହିଁ ମୃତ୍ୟୁ ନିଶ୍ଚିତ। ଆମର ଶେଷ କାହାଣୀଟି ହେଉଛି ଦକ୍ଷିଣ ଭାରତ ଏବଂ ଶ୍ରୀଲଙ୍କାର, ଯେଉଁଠି ରାତିରେ ଲୋକମାନେ ଏହି ନାଁ ନେବାକୁ ବି ଭୟ କରନ୍ତି। ସେ ହେଉଛି ମୋହିନୀ। କୁହାଯାଏ, ଯେତେବେଳେ କୌଣସି ପୁରୁଷ ଏକୁଟିଆ ରାସ୍ତାରେ ଯାଉଥାଏ, ତାକୁ ହଠାତ୍ ଏକ ମନଲୋଭା ସୁଗନ୍ଧ ଆସେ। ସେହି ସୁଗନ୍ଧର ପିଛା କଲେ ସେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ଅପୂର୍ବ ସୁନ୍ଦରୀଙ୍କୁ ଭେଟେ। ସେହି ସୁନ୍ଦରୀଙ୍କ ପଛେ ପଛେ ସେ ଜଙ୍ଗଲ ଭିତରକୁ ଚାଲିଯାଏ, ଆଉ ତା ହିଁ ତାର ଶେଷ ଭୁଲ ହୋଇଥାଏ।
କାରଣ ସେହି ମହିଳା ଜଣକ ଆଉ କେହି ନୁହନ୍ତି ମୋହିନୀ। କିନ୍ତୁ କଥା ଏତିକିରେ ସରେନି। ମୋହିନୀର ଅନେକ ଭୟଙ୍କର ରୂପ ଅଛି। କେହି କେହି କହନ୍ତି ସେ ଖୁସିରେ ଥିବା ଦମ୍ପତିଙ୍କୁ ଶିକାର କରେ। କିଛି ଲୋକଙ୍କ ମତରେ ତା ହାତରେ ଏକ ଶିଶୁ ଥାଏ ଯାହାକୁ ଦେଖିଲେ ତତକ୍ଷଣାତ୍ ମୃତ୍ୟୁ ହୁଏ। ଆଉ କିଛି କହନ୍ତି ତାର ଆଖି ରକ୍ତ ପରି ଲାଲ, ଯାହାକୁ ଦେଖିଦେଲେ ମଣିଷ ପାଗଳ ହୋଇଯାଏ ଏବଂ ସପ୍ତାହ ଭିତରେ ମରିଯାଏ। ଆସନ୍ତୁ ଏବେ ସେଇଠିକି ଫେରିଯିବା ଯେଉଁଠୁ ଆମେ ଆରମ୍ଭ କରିଥିଲେ। ଛାତି ଉପରେ ବସିଥିବା ସେହି ବୁଢ଼ୀ ଯାହାକୁ ଦି ଓଲ୍ଡ ହ୍ୟାଗ୍ କୁହାଯାଏ। ତେବେ ଏହା କ'ଣ କେବଳ ଏକ ଲୋକକଥା, ନା ଏହା ପଛରେ ଆଉ କିଛି ବୈଜ୍ଞାନିକ କାରଣ ବି ଅଛି? ଏହା ପଛରେ ଦୁଇଟି ସମ୍ପୂର୍ଣ୍ଣ ଅଲଗା ବ୍ୟାଖ୍ୟା ଅଛି। ଗୋଟିଏ ପଟେ ଅଛି ଲୋକବିଶ୍ୱାସ, ଯାହା କୁହେ ଏହା ଏକ ଦୁଷ୍ଟାତ୍ମା। ଅନ୍ୟପଟେ ବିଜ୍ଞାନ ଏହାକୁ ସ୍ଲିପ୍ ପ୍ୟାରାଲିସିସ୍ କୁହେ। ଏହା ଏମିତି ଏକ ଅବସ୍ଥା ଯେଉଁଥିରେ ମସ୍ତିଷ୍କ ଜାଗି ଉଠେ କିନ୍ତୁ ଶରୀର ଗଭୀର ନିଦରେ ଥାଏ। ଫଳରେ ଚାହିଁଲେ ବି କେହି ହଲଚଲ କରିପାରେନା। ଆଉ ସେହି ସମୟରେ ମନରେ ସୃଷ୍ଟି ହେଉଥିବା ଭୟ ଏକ କାଳ୍ପନିକ ଚିତ୍ର ସୃଷ୍ଟି କରେ। ଦୁଇଟି ଅଲଗା ବ୍ୟାଖ୍ୟା, କିନ୍ତୁ ଅନୁଭୂତିର ଭୟ ଏକା। ଏହି କାହାଣୀଗୁଡ଼ିକ କେବଳ ମନୋରଞ୍ଜନ ପାଇଁ ନୁହେଁ। ଏଗୁଡ଼ିକ ଆମ ସମାଜର ଭୟ, ବିଶ୍ୱାସ ଆଉ ସଂସ୍କୃତିର ଏକ ପ୍ରତିଫଳନ। ଏଗୁଡ଼ିକ ଲୋକଙ୍କ ମନରେ ଏପରି ଭୟ ସୃଷ୍ଟି କରିଛି ଯାହା ଆଜି ବି ଜୀବନ୍ତ ଅଛି। ଆଉ ଏମିତି ତ ଅସଂଖ୍ୟ କାହାଣୀ ଅଛି ଯାହା ଏବେ ବି ଅନ୍ଧାରରେ କେଉଁଠି ନା କେଉଁଠି ରିଚି ରହିଛି। ଏସବୁ ଶୁଣିଲା ପରେ ଗୋଟେ ହିଁ ପ୍ରଶ୍ନ ମନକୁ ଆସେ, ଆମ ଚାରିପାଖର ଅନ୍ଧାରରେ ଆଉ କେତେ ଯେ ଏମିତି କାହାଣୀ ଲୁଚି ରହିଛି କେଜାଣି।